ଘରେ ପୁଅଟିଏ ଜନ୍ମ ହେଲେ ବାପା ମାଙ୍କର କେତେ ଖୁସି। ବାର୍ଦ୍ଧକ୍ୟରେ ଆଶା ବାଢ଼ି ହେବ, ପୁଅ ଭଲ ମଣିଷଟିଏ ହୋଇ ଆମ ନାଁ ରଖିବ। ଏମିତି ଆଶା ରଖି ନିଜ ପେଟକୁ କାଟି ପୁଅକୁ ମଣିଷ କରିଥାନ୍ତି ବାପା ମା। ଆଉ ଯେତେବେଳେ ସେ ପୁଅ ବଡ଼ ହୋଇଯାଏ, ସେତେବେଳେ ରୋଗ ଶଯ୍ୟାରେ ବାପା ମାଙ୍କୁ ଛାଡ଼ି ଚାଲିଯାଆନ୍ତି। ଯିଏ ହାତ ଧରି ଚାଲିବା ଶିଖାଇଥିଲା, ତାଙ୍କୁ ଆଜି ଏକା କରି ଚାଲିଯାଇଛି। ସେଭଳି କିଛି ଦୁଃଖ କାହାଣୀ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁରି ଗାଁର ଶତାୟୁ ବୃଦ୍ଧା ପିତା ସୀମାଞ୍ଚଳ ପଣ୍ଡାଙ୍କର। ପତ୍ନୀ ଓ ତିନି ଝିଅ ଓ ଗୋଟିଏ ପୁଅଙ୍କୁ ନେଇ ତାଙ୍କର ସଂସାର। ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ଝିଅମାନେ ନିଜ ନିଜ ଶାଶୁଘରେ, ଆଉ ପୁଅ ବୋହୂକୁ ନେଇ ବାହାରେ। ବୃଦ୍ଧ ବାପାଙ୍କୁ ଆହାପଦେ କହିବାକୁ କେହି ନାହାନ୍ତି। ପରିଣତ ବୟସରେ ପୁଅ ବୋହୂଙ୍କ ଠାରୁ ସେବା କ'ଣ ପାଇବେ, ମୁଠାଏ ଖାଇବାକୁ ଦେବାକୁ ବି କେହି ନାହାନ୍ତି। ଚାରି ପାଞ୍ଚ ଦିନ ରୁଟି ଭରିଥିବ, ଶୁକ୍ରା ରୁଟି ଭରିଥିବେ, ଜାଳି ଏକ ଦୁଇ କରିଛି ବସିଥିବେ ଏଠି। ଆଉ ତାଙ୍କର ଖାଇବା ନାହିଁ, କିଏ ନାହିଁ, ଏକ ଝାଡ଼ା ବି ପଇସା ବୋଲି ତାଙ୍କୁ ସେବା କରିବା ନାହିଁ, ଏକଦିନ ପଡ଼ି ରହିଥାଉ ନାହିଁ, ସେମିତି କେଉଁ ପୁଅ ଆସିବା ମଧ୍ୟ ନାହିଁ। ସେ ସାନ ଝିଅ ଆସିବ ଏଦା କରୁଛନ୍ତି, ଆଉ ଥରେ ଆସୁଛନ୍ତି, ଦିନେ ଦୁଇ ଦିନ ସେବା କରି ଯାଉଛନ୍ତି ଆଜ୍ଞା। ଆଉ ପଡ଼ି ରହିଥାନ୍ତି ସେଠି ତ କିଏ ନାହିଁ, ସେ ଝିଅ ଆସିଲେ କା ସଫା କରିକି ନେବେ, ନଦେଇକି ବନ୍ଧୁକୁ କ'ଣ ନେଇକି ସଫା କରିକି ଆଣି ନହେଲା କେମିତି ପଡ଼ୁଛୁ। ସେ ଚମ ଧୁଡ଼ୁ ଧୁଡ଼ୁ ଦେହରେ ଆଉ ବଳ ବୟସ ନାହିଁ, ଚଲାବୁଲା ସମ୍ଭବପର ହୋଇପାରୁନଥିବା ବେଳେ ଖଟିଆରେ ପଡ଼ି ରହୁଛନ୍ତି। ଖାଇବା ପିଇବା ଝାଡ଼ା ପରିସ୍ରା ସବୁକିଛି ସେଇ ବିଛଣାରେ। ଝିଅମାନେ ନିଜ ସଂସାର ଜଞ୍ଜାଳରେ ବ୍ୟସ୍ତ ଥିବାବେଳେ ପାଳି କରିଆସି ରହି ବୁଢ଼ା ବାପାର କଥା ବୁଝୁଛନ୍ତି। ପୁଅ ବୋହୂ ବ୍ରହ୍ମପୁରରେ ରହୁଥିବା ବେଳେ ଦିନେ ବି ପଚାରି ନାହାନ୍ତି। ବାପା ମା ବଢ଼େଇଥିଲେ ଗୋଟେ ପୁଅକୁ, ହସ ଖୁସିରେ ବଢ଼େଇଥିଲେ, ଆଉ ବୟସ ହେଲା ପରେ ପାଖରେ କିଏ ନାହାନ୍ତି। ସବୁ ଆଶା ଥିଲା ନା ତାଙ୍କର, ସବୁ ଆଶା ଥିଲା ତାଙ୍କର। ଭୋକ ଉପାସରେ ପଡ଼ି ରହିଥିବା ସୀମାଞ୍ଚଳଙ୍କ ପାଖରେ ମାନବାଧିକାର କର୍ମୀ ରାମନାରାୟଣ ପାଣିଗ୍ରାହୀ ଓ ସମସ୍ତ ଟିମ୍ ପହଞ୍ଚି ତାଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।